ଜୟ ଜଗନ୍ନାଥ ଭାଇମାନେ, ଆପଣମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। କାଲି ଥିଲା ହୋଲି ପର୍ବ। ହୋଲି ପର୍ବ ଆମେ ଖେଳାଖେଳି କରିକି 2-3 ଦିନ ହେଲା ଆମ ଦୋକାନ ଆଜି ବନ୍ଦ ଥିଲା। ତେଣୁ ଆଜି ଆମର ଦୋକାନ ଓପନିଂ ହେଉଛି। ଆପଣମାନେ ଦେଖିଦିଅନ୍ତୁ, ଆମର ବର୍ତ୍ତମାନ ଦୋକାନ ଓପନିଂ ଚାଲିଛି। ଆଉ ଦେଖନ୍ତୁ, ଏ ଭଦ୍ର ବ୍ୟକ୍ତି ଜଣେ ସିଗାରେଟ୍ ଧରି ବର୍ତ୍ତମାନ ଟାଣୁଛନ୍ତି। ସେ ସାଙ୍ଗେ ସାଙ୍ଗେ ଆସିଲା ବେଳେ ଆମ କୋଶଳା ଶାଗ ବିକ୍ରି। ଆଉ କୋଶଳା ଶାଗର 20 ଟଙ୍କା ରଖି ମୋ ବୋଉ କହିଦେଲା, "ସେତିକିରେ ତୁମେ ଯାଅ ହେରି।" ଆଉ 20 ଟଙ୍କା ଆମେ ରଖିସାରି ତାଙ୍କୁ ଆମେ ପଠାଇଦେଲୁ। ସେ ତାପରେ ଶାଗ ସବୁ ଗୋଟେଇକି ନେଇକି ପଳେଇଲେ। ତାପରେ ଦେଖନ୍ତୁ, ଧୀରେ ଧୀରେ ଆମ ଦୋକାନ ଭିଡ଼ ହେବାରେ ଲାଗିଲା। ଆଉ ଦେଖନ୍ତୁ, ଲୋକ ଟିକେ ଜମା ହେଇଗଲେ। ତେଣୁ ମୁଁ ଟିକେ ସାଇଡ଼୍ରେ ଅଛି ଆଉ ବାପା ସେପଟେ ଦବା ଦେବି କରୁଛନ୍ତି। ସବୁ ପାର୍ସଲ ବର୍ତ୍ତମାନ ବାନ୍ଧିବାରେ ଲାଗୁଛି। ଆଉ ଧୀରେ ଧୀରେ ପାର୍ସଲ ଲୋକ ବଢ଼ିବାରେ ଲାଗିଛନ୍ତି ଆଉ ପାର୍ସଲ ବାନ୍ଧିବାରେ ଚାଲିଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ମୁଁ ଆଜି ଦେଖେଇବି ଆମର ଆଜି ପ୍ରଫିଟ୍ କେମିତି। କିନ୍ତୁ ଏଇ ଭିଡ଼ିଓଟାରେ ଆପଣମାନେ ଚୁଜ୍ କରିବେ ଆମର କେତେ ପ୍ରଫିଟ୍ ହେଇଥିବ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ନାହିଁ ଆମର ଆଜି କେତେ ପ୍ରଫିଟ୍ ହେଇଛି। ହେଉଛନ୍ତି ରାଜୀବ ଦାଦା। ଇଏ ଆମର ଯେତେବେଳେ ଖାଇଛନ୍ତି, ମୋର ଧ୍ୟାନ ନାହିଁ, ଆଗ ପଇସା ଦେଇଦିଅନ୍ତି, କିନ୍ତୁ ମାଗିବାରୁ ଦେଖନ୍ତୁ ମୋତେ କେମିତି ଅନେଇଛନ୍ତି।